ଯଦି ଦେଖାଯାଏ ତାହେଲେ ଆହୁରି ଲକ୍ଷ ଲକ୍ଷ ବର୍ଷ ରହିଛି, କିନ୍ତୁ କଳି ପୂର୍ଣ୍ଣାଙ୍ଗ ଭୋଗ କରିବ ନାହିଁ, ତା ପୂର୍ବରୁ କଳିଯୁଗ ଶେଷ ହେଇଯିବ। ଏମିତି ଭଣ୍ଡ ଭାଡୁଆ ମାନେ ଆସିଲେ ସମାଜକୁ ହେଇଯିବ। ବିବିଧ କ୍ଷେତ୍ରରେ, ବିବିଧ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ଲୋକମାନେ ନିୟୋଜିତ ହେଇଛନ୍ତି। IAS officer ଠାରୁ ଆରମ୍ଭ କରି ଇଞ୍ଜିନିୟର, ଡାକ୍ତର ପର୍ଯ୍ୟନ୍ତ, ସାମ୍ବାଦିକତା ଠାରୁ ଆରମ୍ଭ କରି ଧର୍ମକ୍ଷେତ୍ର ପର୍ଯ୍ୟନ୍ତ। ତେଣୁ ଧର୍ମକ୍ଷେତ୍ରରେ ଯେଉଁ ବାବାମାନେ ଆଜିକାଲି ଜନ୍ମ ନେଇଛନ୍ତି ବା ଛୋଟବେଳୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ସଜେଇ ଦିଆଯାଉଛି। ଏଇ ଯେଉଁ ଛୋଟ ପିଲାଟିର ପାଦରେ ତୁଳସୀ ଚଢ଼େଇ ତା ବାପା କାଶୀନାଥ ମିଶ୍ର ବୈକୁଣ୍ଠ ଧାମଟି ସେଠି ତିଆରି କରି, ସରକାରଙ୍କ ଜାଗାରେ କୋଠା ତିଆରି କରି, ଗୁଡ଼ାଏ ଲୋକଙ୍କୁ ମିଛ ସତ କହି କୋଟି କୋଟି ଟଙ୍କା ତାଠାରୁ ହଡ଼ପ କରି ଆଜି ବିଶାଳ ସାମ୍ରାଜ୍ୟ ତିଆରି କରିଥିଲା, ତାର ଅଧପତନ ଏଇଠୁ ଆରମ୍ଭ ହେଇଗଲା। ସେ ସାମ୍ରାଜ୍ୟ ଧ୍ୱଂସ ଏଇଠୁ ଆରମ୍ଭ ହେଇଗଲା। କାହିଁକି ନା ପାଣ୍ଡବ ପରିଡ଼ା ଯେଉଁ ଲୋକଟି ସେ ଅନୁଷ୍ଠାନର ସଭାପତି ଅଛି, ସିଏ କୋଉଠି ପାଣି ଢାଳି ଦେବାରୁ ତାର ପିଲା ହେଇଗଲା ବୋଲି ଲୋକ କହୁଛନ୍ତି। ଏଇନେ ସାମ୍ବାଦିକମାନେ ମଧ୍ୟ ସେ କଥା ମୋତେ ପଚାରୁଥିଲେ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କୁ ବି, ଯଦି କୋଉଠି ପାଣି ଢାଳି ଦେଲେ ଛୁଆ ହେଇଯିବ, ତାହେଲେ ନାରୀ ପୁରୁଷର ମିଳନ ପାଇଁ କି କୋଠରୀଟିର ଆବଶ୍ୟକତା ହେବ ନାହିଁ। ତେଣୁ ଏଇ ଯେଉଁ ସମାଜରେ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, ତାହେଲେ ଏ ସମାଜକୁ ସୁଧାରିବା ପାଇଁକି ଗୋଟେ ଭରସା ଥାଏ, ଶ୍ରେଷ୍ଠ ଭରସା ଏବଂ ଶେଷ ଭରସା, ଏ ସମାଜକୁ ସାଧୁସନ୍ଥମାନେ ବଞ୍ଚେଇ ଦେବେ। ସଜ୍ଜନ ଠିକ୍ ସାଧୁସନ୍ଥ ପ୍ରକୃତ ଯିଏ ସାଧନା କରିଥିବ, ଗହିରିତ ସାଧନା କରିଥିବ, ଲୁକାୟିତ ଭାବରେ ଥିବ, ସେ ଲୋକଲୋଚନକୁ ଆସିବ ନାହିଁ। ମୁଁ ଯଦି ମୋର ସାଧନା କ'ଣ ଅଛି ମୋ ଭିତରେ ମୋ ରହିବ, ମୋ ନିଜକୁ ଉଦ୍ଧାର କରିବି ନାହିଁ। ଯଦି କେହି ହାତ ଗଣତି ଲୋକ ଆସିଲେ ତାହେଲେ ସେମାନଙ୍କୁ ମଧ୍ୟ ମାର୍ଗ ଦିଆଯିବ, ତମେ କଲେ ମଧ୍ୟ ତମେ ସଫଳ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ସାଲଭେସନ ଦେବି ବା ମୁକ୍ତି ଦେବି, ଏ କଥା ଅସମ୍ଭବ। ଏଇଭଳି କାଣ୍ଡ କରିକିରି ସେ ପିଲାଟି ଆଜି ଯେଉଁ ରୂପ ନେଇଛି, ଏ ସମାଜରେ ବର୍ତ୍ତମାନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଅତୀତରେ ସୁର ସାରଥୀ ଏମିତି କରିଥିଲେ, ବାନା ବାବାଇ ସେଠି ଧରା ହେଇଥିଲେ। ତେଣୁ ସେଭଳି କିଛି ମୂର୍ଖ ଲୋକ, ମେଣ୍ଢା ଲୋକ, ଯେଉଁମାନେ ବାବାମାନଙ୍କର କଥା ଶୁଣିକିରି ଯାଇ ସେଠି ପହଞ୍ଚି ଯାଉଛନ୍ତି, ମୁଁ ପହଞ୍ଚିଗଲେ ମୋ ଭାଗ କିଛି ପଡ଼ିଯିବ କି, କିଛି ଅର୍ଥ ପଡ଼ିଯିବ କି, ମୁଁ ଗୋଟେ ସାମ୍ରାଜ୍ୟର ମାଲିକ ହେଇଯିବି କି, ଏଇଭଳି ଆଶା ନେଇ ସେମାନେ ଯାଉଛନ୍ତି। ପର ପର୍ଯ୍ୟାୟରେ ପତଙ୍ଗଟି ଯେମିତି ଉଡ଼ି ଉଡ଼ିକିରି ସେତେବେଳେ ଦୀପର ଶିଖା ଉପରେ ମୃତ୍ୟୁବରଣ କରେ, ଏମାନେ ସେମିତି ମରିବାକୁ ସେଠିକି ଯାଉଛନ୍ତି। ସିଏ ମରିବା ପାଇଁ ପ୍ରସ୍ତୁତ ହେଇକି ଆସିଛି, ଏମାନେ ବଞ୍ଚିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ, ବଞ୍ଚିବା ପରିବର୍ତ୍ତେ ଏମାନେ ହିଁ ମରିଗଲେ। ବର୍ତ୍ତମାନ ଯେଉଁ ଦେଖାଦେଇଛି, ଛୋଟ ପିଲାଟି ଏଇ ଯେଉଁ କାଣ୍ଡ କରିଛି, ବାଇକ୍ ଚଢ଼ୁଛି, ନାରୀମାନଙ୍କର ଅନ୍ତବସ୍ତ୍ର ତା ଭିତରେ ଠିଆ ହେଇଛି, ବିଶାଳ ସାମ୍ରାଜ୍ୟ କୋଠା ସେଠି ଠିଆ ହେଇଛି, ସେଠି ଗାଲୁଆମି କରୁଥିବା କିଛି ଅନ୍ଧଭକ୍ତମାନେ ରହିକି ପ୍ରଚାର ପ୍ରସାର କରୁଥିଲେ, ସେମାନେ ମଧ୍ୟ ଧରା ହେଇଛନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ, 24 ବର୍ଷ ପରେ ଓଡ଼ିଶାରେ ଗୋଟେ ନୂଆ ସରକାର ଆସିଛି, ସେମାନେ ବି ରାମ ଭକ୍ତ ବୋଲି ଘୋଷଣା କରିକିରି ରାମ ନାମ ନେଇକିରି ସରକାରକୁ ଆସିଛନ୍ତି। ଯଦି ପ୍ରକୃତ ସତ୍ୟ ସନାତନ ଧର୍ମକୁ ଆପଣ ଉଜ୍ଜୀବିତ କରିବା ପାଇଁକି ଆପଣ ପ୍ରଚେଷ୍ଟା କରୁଥାନ୍ତି, ତାହେଲେ ମୋର ବିନମ୍ର ନିବେଦନ, ଓଡ଼ିଶାରେ ଯେମିତି ପକ୍ଷୀ ଗଣନା କରୁଛନ୍ତି, ହାତୀ ଗଣନା କରୁଛନ୍ତି, କୁମ୍ଭୀର ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଓଡ଼ିଶାରେ ସେମିତି ସାଧୁସନ୍ଥ ଗଣନା କରନ୍ତୁ। କେତେ ସାଧୁସନ୍ଥ ଅଛନ୍ତି, କିଏ କେଉଁ ପର୍ଯ୍ୟାୟରୁ ଆସିଛି। ଅଦିନିଆ ରଥଯାତ୍ରା ପାଇଁ ଗୋଟେ ବିରୋଧ ଲଢ଼େଇ ହେଲା, ତାକୁ ବନ୍ଦ କରାଗଲା। ସେମାନେ ପୁଣି ଅନ୍ୟମାନେ କିଛି ବାହାରିଲେଣି, ଆମେ 12 ମାସରେ 12 ଥର ଆମେ ରଥଯାତ୍ରା କରିବୁ। ଲୋକମାନେ ବର୍ତ୍ତମାନ ଗୋଟେ କ'ଣ କି ଧ୍ୱଂସ ହେବା ପାଇଁ କି ଯେଉଁ ଯେଉଁ ଲୀଳା ଦରକାର ସେଗୁଡ଼ା ସବୁ ହେଇଗଲାଣି, ତାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।